ଆସନ୍ତୁ ପ୍ରଥମେ ତାଙ୍କର ଏଜେଣ୍ଡା ପ୍ରାର୍ଥନା କରୁ। ଆଜି ଦୁନିଆ ପୁରା ସ୍ୱାର୍ଥପର ହୋଇଯାଇଅଛି। ଆଜି ପ୍ରତ୍ୟେକ ଲୋକମାନେ କେବଳ ନିଜର ସ୍ୱାର୍ଥ ପାଇଁ, ନିଜ ପାଇଁ କେବଳ ଚିନ୍ତା କରୁଅଛନ୍ତି। କିନ୍ତୁ ଆଜି ଆସନ୍ତୁ ଆମେମାନେ ତାହାଙ୍କର ଏଜେଣ୍ଡା ପାଇଁ ପ୍ରାର୍ଥନା କରୁ। ଯଦି ଆମେ ସମସ୍ତେ ଯଦି ନିଜ ନିଜ ପାଇଁ ଯଦି ଚିନ୍ତା କରିବା, ସେ ପ୍ରଭୁଙ୍କର ଏଜେଣ୍ଡା ପାଇଁ କିଏ ପ୍ରାର୍ଥନା କରିବ? ପ୍ରଭୁଙ୍କର କାର୍ଯ୍ୟ କିଏ କରିବ? ଆଜି ଅନେକ ଲୋକମାନେ ନିଜ ପାଇଁ କେବଳ ଚିନ୍ତା କରନ୍ତି, କେବଳ ନିଜ ପାଇଁ ଭାବନ୍ତି। ଆଉ ଆଜି ଅନେକ ଲୋକମାନେ ନିଜ ପାଇଁ ଭାବି ଭାବି ପରମେଶ୍ୱରଙ୍କ ଏଜେଣ୍ଡାକୁ ଭୁଲି ଯାଉଅଛନ୍ତି। କିନ୍ତୁ ଆଜି ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ, ଆସନ୍ତୁ ଆଜି ପରମେଶ୍ୱରଙ୍କ ଆଜେଣ୍ଡା ପାଇଁ ପ୍ରାର୍ଥନା କରୁ। ଯଦି ଆମେ ଦେଖିବା, ଲୂକ ଲିଖିତ ସୁସମାଚାର 12 ଅଧ୍ୟାୟ 31 ପଦ ଲେଖା ଅଛି, "ବରଂ ତୁମ୍ଭେମାନେ ତାହାଙ୍କ ରାଜ୍ୟ ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ।" କ'ଣ ପରିବାର, ଆମେ ସମସ୍ତେ ତାହାଙ୍କ ରାଜ୍ୟକୁ ଅନ୍ୱେଷଣ କରିବା? ଯେତେବେଳେ ଆମେ ତାହାଙ୍କ ରାଜ୍ୟକୁ ଅନ୍ୱେଷଣ କରିବା, ପରମେଶ୍ୱର ଆମର ପ୍ରତ୍ୟେକ ଆବଶ୍ୟକତାକୁ ପୂରଣ କରିବେ। ଆପଣ ଯାହା ବି ଆବଶ୍ୟକତା ପାଇଁ ପ୍ରାର୍ଥନା କରୁଛନ୍ତି, ଆପଣ ଯାହା ବି ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ପରମେଶ୍ୱର ଆପଣଙ୍କର ପ୍ରତିଟି ଆବଶ୍ୟକତାକୁ ପୂରଣ କରିବେ, ଯଦି ଆପଣ ତାହାଙ୍କ ରାଜ୍ୟକୁ ଅନ୍ୱେଷଣ କରିବେ। ଆସନ୍ତୁ ଆମର ପ୍ରାର୍ଥନାକୁ ଈଶ୍ୱରଙ୍କ ପ୍ରାଥମିକତା ସହିତ ସମାନ କରିବା ଆମକୁ ତାଙ୍କ ଇଚ୍ଛା ଉପରେ ଧ୍ୟାନ ଦେବାରେ ସାହାଯ୍ୟ କରେ। ଯେତେବେଳେ ଆମ୍ଭେମାନେ ଆମମାନଙ୍କ ପ୍ରାର୍ଥନାକୁ ତାହାଙ୍କର ପ୍ରାଥମିକତା ସହକାରେ ଯେତେବେଳେ ଆମମାନେ ସମାନ କରିବା, ଆମକୁ ତାଙ୍କ ଇଚ୍ଛା ଉପରେ ଧ୍ୟାନ ଦେବାରେ ସାହାଯ୍ୟ କରେ। ଆମମାନଙ୍କ ପ୍ରାର୍ଥନା ତାହାଙ୍କ କାର୍ଯ୍ୟ ନିମନ୍ତେ ପ୍ରାଥମିକତା ହେବା ଆବଶ୍ୟକତା। ଯେତେବେଳେ ଆମ୍ଭେମାନେ ତାହାଙ୍କ ରାଜ୍ୟ ନିମନ୍ତେ ପ୍ରାର୍ଥନା କରିବା, ତାଙ୍କ ରାଜ୍ୟ ନିମନ୍ତେ ଅନ୍ୱେଷଣ କରିବା, ପରମେଶ୍ୱର ଆମମାନଙ୍କୁ ବହୁତ ଭାବରେ ଆଶୀର୍ବାଦ କରିବେ। ଯଦି ଆପଣ ଯେଉଁ ସ୍ଥାନରେ ବି ଥାଆନ୍ତୁ, ଆସନ୍ତୁ ଆଜି କିଛି ସମୟ ଆପଣ ନିର୍ଣ୍ଣୟ ନିଅନ୍ତୁ ଆଉ ପ୍ରାର୍ଥନା କରନ୍ତୁ। ଆଜି ଜଗତରେ ଅନେକ ଲୋକମାନେ ପରିତ୍ରାଣ ପାଇପାରିନାହାନ୍ତି। ଆଜି ଜଗତରେ ଅନେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ କ୍ରୁଶର ପ୍ରେମର ପରିଚୟ ପାଇପାରିନାହାନ୍ତି। ଆଜି ଅନେକ ଲୋକମାନେ ଯୀଶୁଙ୍କର ପରିଚୟ ପାଇପାରିନାହାନ୍ତି। କ'ଣ ଆପଣ ଆଉ ମୁଁ ଯାଇ ତାଙ୍କ ନିକଟରେ ସୁସମାଚାର ପ୍ରଚାର କରୁ? ଯଦି ବି ଆମେ ଯାଇପାରିବା ନାହିଁ, ଆମେ ଗୋଟିଏ ବିଷୟ କରିପାରିବା, ତାହାଙ୍କ ନିମନ୍ତେ ପ୍ରାର୍ଥନା କରିପାରିବା। ଆସନ୍ତୁ ଆମମାନେ ସମସ୍ତେ ଏହି ଜଗତର ପରିତ୍ରାଣ ନିମନ୍ତେ ପ୍ରାର୍ଥନା କରୁ, ଯଦ୍ୱାରା ଏହି ଜଗତ ଯୀଶୁଙ୍କୁ ଜାଣିପାରିବ। ଆମେ କେହି ବି ନ ଚାହୁଁ ଯେ କେହି ବି ଜଣେ ସୁଦ୍ଧା ନରକକୁ ଯାଉ। କାରଣ ପରମେଶ୍ୱରଙ୍କ ଇଚ୍ଛା ନୁହେଁ କି ଯେ ମୋ ପୁଅ, ମୋ ଝିଅମାନେ ନରକକୁ ଯାଆନ୍ତୁ। ଆଜି ଅନେକ ଲୋକମାନେ ଅନେକ ଅଞ୍ଚଳରେ, ଅନେକ ପାହାଡ଼ ପର୍ବତରେ, ଅନେକ ଲୋକମାନେ ଆଜି ପର୍ଯ୍ୟନ୍ତ ଯୀଶୁଙ୍କୁ ଜାଣିନାହାନ୍ତି। ଆସନ୍ତୁ ଆମ୍ଭେମାନେ ଆମମାନଙ୍କ ପ୍ରାର୍ଥନା ଅନ୍ୟକୁ କାହାକୁ ପରମେଶ୍ୱର ପଠାଇବେ, ଯଦ୍ୱାରା ସେମାନେ ତାହାଙ୍କ ପାଖକୁ ଯାଇ ଯୀଶୁଙ୍କର ସୁସମାଚାରକୁ ବାଣ୍ଟି ପାରିବେ। ତ ଆସନ୍ତୁ ଆମମାନେ ଯୀଶୁଙ୍କ ସୁସମାଚାରକୁ ବାଣ୍ଟିବା ଏବଂ ଦ୍ୱିତୀୟରେ ଆସନ୍ତୁ ଆମମାନେ ଆମମାନଙ୍କ ନେତାଙ୍କ ପାଇଁ ପ୍ରାର୍ଥନା କରୁ ଆଉ ଆମର କର୍ତ୍ତୃପକ୍ଷଙ୍କ ପାଇଁ ପ୍ରାର୍ଥନା କରୁ। ଆପଣମାନେ ଜାଣନ୍ତି ଆମର ଭାରତର ଅବସ୍ଥା କି ପ୍ରକାର ଚାଲିଅଛି। ଆସନ୍ତୁ ଆମେ ପ୍ରାର୍ଥନା କରୁ ଆମମାନଙ୍କ ପ୍ରତ୍ୟେକ ନେତା ଏବଂ କର୍ତ୍ତୃପକ୍ଷଙ୍କ ନିମନ୍ତେ, ଯଦ୍ୱାରା ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ଆମ ଦେଶକୁ ସୁନ୍ଦର ଭାବରେ ଶାସନ କରିପାରିବେ ଆଉ ପ୍ରଭୁଙ୍କ ନାମର ଗୌରବ ହୋଇପାରିବ। ଆଉ ଆସନ୍ତୁ ଆମେ ପ୍ରାର୍ଥନା କରିବା, ଆମ ରାଜ୍ୟର ପ୍ରାଥମିକତା ଉପରେ ଧ୍ୟାନ ଦିଅନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା ଓ ଆମମାନଙ୍କର ଅନେକ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁ। କାରଣ ଏହା ପରମେଶ୍ୱରଙ୍କ ଆଜେଣ୍ଡା ଅଟେ। ଆସନ୍ତୁ ଆମମାନଙ୍କ ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରୁ ଆଉ ଆମର ମଣ୍ଡଳୀ ଯେପରି ଆହୁରି ଅଧିକରୁ ଅଧିକ ବୃଦ୍ଧି ପାଇବ, ଆହୁରି ଆତ୍ମିକତାରେ ବୃଦ୍ଧି ପାଇବ ଆଉ ଆମ ମଣ୍ଡଳୀ ଦ୍ୱାରା ଅନେକ ହଜୁର ଆତ୍ମା ପରମେଶ୍ୱରଙ୍କ ନିକଟକୁ ଫେରି ଆସିବ। ଆସନ୍ତୁ ଆମେ ପ୍ରାର୍ଥନା କରୁ। ଆଜି ଅନେକ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଯୀଶୁଙ୍କୁ ଜାଣିପାରିନାହାନ୍ତି। ଆଜି ଅନେକ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ କି 10 ଟଙ୍କାର ବି ବିସ୍କୁଟ ଖାଇବା ପାଇଁ ପାଇପାରୁନାହାନ୍ତି। ଆସନ୍ତୁ ଆମମାନେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁ। ଏହା ହିଁ ପରମେଶ୍ୱରଙ୍କର ଆଜେଣ୍ଡା ଅଟେ। ଯେତେବେଳେ ଆମେ ପରମେଶ୍ୱରଙ୍କ ଆଜେଣ୍ଡାକୁ ପ୍ରଥମ ସ୍ଥାନ ଦେଉ, ପରମେଶ୍ୱର ଆମମାନଙ୍କ ପ୍ରତ୍ୟେକ କାର୍ଯ୍ୟକୁ ପରିବହନ କରନ୍ତି ଆଉ ପରମେଶ୍ୱର ଆମକୁ ଆଶୀର୍ବାଦ କରନ୍ତୁ। ତ ଆସନ୍ତୁ, ଆମେ କିଛି ସମୟ ନିଅନ୍ତୁ ଆପଣ ଆଉ ଗରିବ ଲୋକମାନଙ୍କ ପାଇଁ, ଆମ ଦେଶର ପରିତ୍ରାଣ ନିମନ୍ତେ, ଜଗତର ପରିତ୍ରାଣ ନିମନ୍ତେ, ନେତାଙ୍କ ନିମନ୍ତେ, କର୍ତ୍ତୃପକ୍ଷଙ୍କ ନିମନ୍ତେ ପ୍ରାର୍ଥନା କରୁ ଆଉ ପରମେଶ୍ୱରଙ୍କ ନାମକୁ ଉଚ୍ଚୀକୃତ କରୁ ଆଉ ଆମର ପରମେଶ୍ୱରଙ୍କ ଆଜେଣ୍ଡାକୁ ପ୍ରଥମ ସ୍ଥାନ ଦେଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।